ଏଇଟା ଗୋଟେ ସାମାନ୍ତରିକ ଚିତ୍ର ଦେଖିପାରୁଥିବେ। ତାର ଦୁଇ ବିପରୀତ ବାହୁ ସମାନ୍ତର ଆଉ ସମାନ, ଏପଟ ଆଉ ଏପଟଟା ବି ସମାନ ଓ ସମାନ୍ତର। ତ ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ, ତାର ସୂତ୍ର କ'ଣ, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଏବେ ଏଇ ଯେଉଁ ସାମାନ୍ତରିକ ଚିତ୍ରର ଆମେ କ'ଣ କରିବା ନା, ଏଠୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା। ଦେଖିପାରୁଛନ୍ତି, ଗୋଟେ ଲମ୍ବ ଅଙ୍କନ ହେଇଛି। ସେମିତି ଏପଟରୁ ମଧ୍ୟ ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ଏଇଟାକୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା, ଏବେ ହେଇଗଲା ଆୟତଚିତ୍ର। ତ ଏଇ ଯେଉଁ ଆୟତଚିତ୍ର ହେଲା, ଆମେ ତ ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଛେ କି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏବେ ସେଇଟା ହିଁ ଆମେ ସାମାନ୍ତରିକ ଚିତ୍ର ଉପରେ ପ୍ରୟୋଗ କରିବା କି ତାର ମଧ୍ୟ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। କିନ୍ତୁ ଯେହେତୁ ଆମେ ଏଠି ଉଚ୍ଚତା ଟାଣିଥିଲେ, ତେଣୁ ଆମେ କେବଳ ଟିକେ ନାଁ ବଦଳାଇ ଦେବା। ଯେମିତି ଆପଣମାନଙ୍କର ସାଙ୍ଗସାଥିମାନେ ଗୋଟେ ନାଁରେ ଡାକନ୍ତି, ଘରେ ଗୋଟେ ନାଁରେ ଡାକନ୍ତି, ସେମିତି ଆମେ ବାସ୍ ଟିକେ ନାଁ ବଦଳାଇ ଦେବା ଯେ ଏଇଟାକୁ ନେବା ଆମେ ଭୂମି, ଆଉ ଏଠି ଯେଉଁ ଆମେ ଉଚ୍ଚତା ଟାଣିଥିଲେ, ଏଇଟା ଗୋଟେ ଉଚ୍ଚତା କରିଥିଲେ, ଏଇଟା ଗୋଟେ ଉଚ୍ଚତା କରିଥିଲେ, ତ ସେଇଟାକୁ ନେଇଯିବା ଭୂମି ଗୁଣନ ଉଚ୍ଚତା। ନହେଲେ ବାକି ଯେମିତି ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ଯେମିତି ଥିଲା ସେଇଭଳିଆ ହିଁ ହେଲା।